ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗର ସତ୍ୟତା ଜଣାପଡ଼ିବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯିବା ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳରାମପୁର ବ୍ଲକ ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଧର ନାୟକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ଆସିଥିଲା। ତେବେ ଏହି ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ତଦନ୍ତ ଜୋରଦାର କରାଯାଇଥିଲା। ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଚାକିରିରୁ ନିଲମ୍ବିତ କରିଥିଲେ। ଏହାପରେ 294, 354, 354 ଏ, 354 ସି, 354 ଡି ଆଇପିସି ଏବଂ ପୋସ୍କୋ ସେକ୍ସନ 12 ଧାରା ଅନୁଯାୟୀ ରବିବାର ଦିନ ଥୁଆମୂଳରାମପୁର ପୁଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲା ପ୍ରଶାସନ ଓ ପୁଲିସର ତଦନ୍ତରେ ଛାତ୍ରୀମାନଙ୍କ ଅଭିଯୋଗର ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ, ଶିଶୁ ସୁରକ୍ଷା ବିଭାଗର ଅଧିକାରୀ, ସ୍ଥାନୀୟ ବିଡ଼ିଓ ଏବଂ ଥୁଆମୂଳରାମପୁର ଥାନା ଅଧିକାରୀ ତଦନ୍ତ କରିବାକୁ ଯାଇ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଶଶିଧର ନାୟକଙ୍କୁ ପଚରାଉଚରା କରିବା ପରେ ପୁଲିସ ତାଙ୍କୁ ଥାନାକୁ ଆଣିଥିଲେ। ଆଉ ପୁଲିସର ତଦନ୍ତ ଏବଂ ପ୍ରଶାସନିକ ଅଧିକାରୀଙ୍କ ରିପୋର୍ଟ ଆଧାରରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏମିତି ସାର୍, ଝିଅମାନେ ହଷ୍ଟେଲ ଯାଉଥିଲେ, କ୍ଲାସ୍ ଯାଉଥିଲେ, କ୍ଲାସ୍ ଗଲାବେଳେ ଏମିତି ହେଡ଼୍ ସାର୍ କହିଲେ ଯେ ତମେ TC ଧରିକରି ଯାଅ, ଆର ମୁଇଁ ରଖବାର ନାଇଁ ବୋଲିକରି କହିଲି। ପୁଣି ସାର୍ ରାତି ମେଡ଼ିସିନ୍ ମାଗି ଯାଇଥିଲି, ଆଉ ଆମେ ମେଡ଼ିସିନ୍ ମାଗି ଯିବୁ ବୋଲେ ସାର୍ ସେମାନେ କହୁଛନ୍ତି କି ନାଇଁ ଝିଅମାନଙ୍କୁ ପଠେଇ ଦିଅ କହୁଛନ୍, ଆଉ ଛୋଟିଆ ଝିଅମାନଙ୍କୁ ସାର୍ ବି ମାଗବା ଲାଗି ପଠାଇଲେ ସାର୍ ନାଇଁ ବୁଢ଼ୀ ଝିଅମାନଙ୍କୁ ପଠେଇ ଦିଅ ବୋଲୁଛନ୍, ସେଥିପାଇଁ ବୁଢ଼ୀ ଝିଅମାନେ ବାଧ୍ୟ ହୋଇକରି ଯାଉଛନ୍, ଆଉ ସବୁ ଟାଣିକରି ଆମକୁ ଇଂଗ୍ଲିଶ ବାହାର କରିଦେଲେ ଆମେ ରୋଷେଇ କରୁଛୁ ସାର୍, ଆଉ ସେମାନେ କହୁଛନ୍ତି କି 1.5 କିଲୋ ଡାଲି ଦିଅ, ଆଉ ଚାଉଳ କମ୍ ଦିଅ, ବେଶୀ ଲଙ୍କା ନାଇଁ ଦିଅ କହୁଛନ୍ ସାର୍, 1.5 କିଲୋ ଡାଲି ଦେଲେ ଆମେ ରୋଷେଇ କରିଦେଉଛୁ ସାର୍, ବିନା ଅନୁମତିରେ ଏଣ୍ଟ୍ରି ମାରି ଆସୁଛି, ଆଉ ଏମିତି ତ ନାଇଁ ହେଇଥାଏ। ପୂର୍ବ ସାର୍ମାନେ ଥିଲେ ସେମାନେ ହଷ୍ଟେଲ ଗେଟ୍ ସାମ୍ନାରେ ହେଇଥିଲେ, ଆଉ ଇଏ ତ ଡାଇରେକ୍ଟ ଫସି ଆସୁଛି ସାର୍, ଆମେ ବି ଜାଣିପାରୁନୁ, ସେମାନେ ଏମିତି ଗାଧାଇଲା ବେଳେ ବି ଆସୁଛି, ଡ୍ରେସ୍ ଚେଞ୍ଜ କଲାବେଳେ ବି ଆସୁଛି, ଆଉ ରୁମ୍ ରୁମ୍ ଏମିତି ବି ପଶି ବୁଲୁଛି। ସେପଟେ ପ୍ରଧାନ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରାଯିବା ପରେ ବର୍ତ୍ତମାନ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଶିକ୍ଷୟିତ୍ରୀ ଶ୍ରୀମତୀ ଆଲ୍ଲାଦିନୀ ମଣିବାଗଙ୍କୁ ଦାୟିତ୍ୱ ସହିତ ସେହି ବିଦ୍ୟାଳୟର ଛାତ୍ରୀନିବାସର ପରିଚାଳନା ମୁଖ୍ୟ ଦାୟିତ୍ୱ ଦିଆଯାଇଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ମୁଁ ଘରେ ନଥିଲି, ସେମାନେ ଯେତିକି ଟୁକିନେ ଅଛନ୍ ସେ ଟୁକି ମାନଙ୍କୁ ବେଡ଼ିଂ ପତ୍ର ଧରିକରି ବାହାରିଲେ, କାନ୍ଦି କାନ୍ଦି କରି ପୁରା ଆସିଲେ। ତ ମୁଁ ଦେଖିଲି, ଦେଖିଲା ପରେ ଟୁକିମାନେ ଆମ ପୁଅମାନେ ଝିଅମାନେ କହିଲେ ବାବା ଆରି ସ୍କୁଲ ଟୁକିମାନେ କାନ୍ଦି କାନ୍ଦି କରି ପଳାଉଛନ୍ ବୋଲି ଡାକିଲି, ଟୁକି ମାସରେ ବୋଲି ଆଇଲା ପରେ କାହିଁ କାନ୍ଦି କରି ଯାଉଛ, ନାଇଁ ଆରେ ଏମିତି ଏନ୍ତା ବୋଲି ମାଷ୍ଟର କହିଲା, କାହିଁ କହିଲା କୁହ ମୋତେ ବୋଲି, ସେମାନେ କହିଲେ ନାଇଁ ଆମେ ମେଡ଼ିସିନ୍ ବାବା ପାଇଁ ଯାଇଥିଲୁ, ଗଲା ପରେ ସେ କହିଲା ରାଜନୀତି କରୁଛ ଏମିତି କରୁଛ, ଆଉ ତୁମେ ଯଦି ଏନ୍ତା ହେବ ବୋଲେ TC କାଢ଼ି ପଳାଇବି ବୋଲି କରି କହିଲା, କିନି ଇଏ ପଳାଉଛୁ ବୋଲେ, ତାପରେ ଆରେ କାଁ କାଁଟା କହିଲା, ନାଇଁ ଆଉ ଗୋଟୁକି ଗୋଟେ ସେଦିନ ଆସିଥିଲା, ଆର୍ ଛୋଟ ଛୋଟ ଟୁକି ମାନେ ଆସିଲେ ସରି, ବଡ଼ ବଡ଼ ଟୁକି ମାନେ ଆସନ୍, ତୁମେ କାହିଁ କର ଆଉଛ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।